ନାଇଁ ନାଇଁ ଆପଣ ଠିକ କହୁଛନ୍, ଆମର ପୁରା ମନେ ଅଛେ ଉମାଭାରତୀ ସେ ଟାଇମ୍ରେ ଯେବେ ଟ୍ରାଇପାର୍ଟି ମିଟିଂ ଡାକିଥିଲେ ଯେ ଓଡ଼ିଶା ସରକାର ସେ ଆଟେଣ୍ଡ ବି ନାଇଁ କଲେ, ଆଉ ଓଡ଼ିଶା ସରକାର ତ ବିଭିନ୍ନ ଇ ଯେନ୍ ଆମର ବିଧି ବ୍ୟବସ୍ଥାର ପଦମାନେ ଅଛେ ଏଟା ଗୋଟେ ଥଇଥାନର ବ୍ୟବସ୍ଥା କରିଛନ୍। ପଶ୍ଚିମ ଓଡ଼ିଶା ଡେଭଲପମେଣ୍ଟ ଯେନ୍ ଆମର କାଉନସିଲ୍ ଅଛେ ଡବ୍ଲ୍ୟୁଡିସିର ଅଫିସ୍ ତ ଏଇ ଅଞ୍ଚଳକେ ନୁହେଁ ଆସେ, ସେଟା ଗୋଟେ ବଡ଼ ସମସ୍ୟା ହେ। ଡବ୍ଲ୍ୟୁଡିସିର ଚେୟାରମ୍ୟାନ୍ କମସେ କମ୍ ରାଜନୈତିକ ବ୍ୟକ୍ତି ଯେନ୍ମାନେ ଏଇ ଅଞ୍ଚଳରେ କାମ କରୁଛନ୍ ତାଙ୍କୁ ହେଲେ କରୁନ୍, ସେମାନେ ଗ୍ରାଉଣ୍ଡ ଜିରୋକେ ଯାଉଛନ୍, ତାଙ୍କର ଏକ୍ସପିରିଏନ୍ସ ଅଛେ, କାହାକେ କରିବେ? ରିଟାୟାର୍ଡ ଆଇଏଏସ୍ ଅଫିସର ଥଇଥାନ ତାଙ୍କର କଥା ସେ ଗାଏବେ, ସେ ରହିବେ କେନ ଭୁବନେଶ୍ୱର ଏସି ରୁମ୍ରେ? ଏବେ ରେଡ଼ାଖୋଲ ଜଙ୍ଗଲରେ କାଣ ହଉଛି ତମେ ଜାଣିଛ? କେନ୍ଦୁପତ୍ର ତା ବିବାହ କରିବା ଲାଗି ପଇସା ପାଇଛେ କିନି ତମେ ଜାଣିଛ? କେତେ ତୋର ତଥ୍ୟ ତମେ ନେଇଛ? ଡବ୍ଲ୍ୟୁଡିସି ଚେୟାରମ୍ୟାନଙ୍କୁ ମୁଁ ଆଜି ପ୍ରଶ୍ନ ହେ, କେନ୍ଦୁପତ୍ର ତୋଳାଜୀଙ୍କ ସମସ୍ୟାକୁ ନେଇକରି କେତେ ଥର ପ୍ରେସ୍ ମିଟ୍ କରିଛନ୍, ଆଉ ସରକାରଙ୍କର ଉପଲବ୍ଧି କେ ଜଣେଇଛନ୍ ମତେ ଟିକେ କହୁନ୍ ତ? ନାଇଁ ତାଙ୍କୁ ମତଲବ ନାହିଁ, ଏସି ଅଫିସରେ ବସିବେ, ରିପୋର୍ଟ ଗୁଡାକ ମଗେଇ ଦେବେ, ଆଉ ଧର 5 ଲକ୍ଷ ଧର 10 ଲକ୍ଷ ଏନ୍ତା ଡେଭଲପମେଣ୍ଟ ନାଇଁ ହୁଏ ଆଜ୍ଞା। ନାଇଁ ସେଟା ତମ ବ୍ୟକ୍ତିଗତ ମୁଁ ନାଇଁ କହେ, କିନ୍ତୁ ଏଇଟା ନିଶ୍ଚୟ କହିମି, ବିକାଶ ମାନେ କେବଳ ଯେ ବିଲ୍ଡିଂ ନୁହେଁ ଆଜ୍ଞା, ବିକାଶ ମାନେ ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ସେଟା ଗୋଟେ ଛୋଟିଆ ପାର୍ଟ ହେ। ମେନ୍ ବିକାଶ କ'ଣ? ଲୋକଙ୍କର ବିକାଶ, ଲୋକଙ୍କର ମାନସିକ ବିକାଶ, ଲୋକଙ୍କର ଆର୍ଥିକ ବିକାଶ, ସେଟା ବିଜୁ ଜନତା ଦଳ ପୁରା ସମ୍ପୂର୍ଣ୍ଣ ଭାବେ ଫେଲ୍ ହେଇଛି। ମହାନଦୀ ଉପରେ ରାତି ଅଧିଆ ପାଣି ଛାଡ଼ୁଛନ୍, ଏଟା ମୁଁ କହି ସାରିଦିନ, ଆପଣ ଆସିବାର ଆଗରୁ ମୁଁ କହିଦେଇଛେ, ରାତି ଅଧିଆ କେନ୍ତା ପାଣି ଛାଡ଼ୁଛନ୍ ଘଣ୍ଟ ଘୋଡ଼ାବା ଲାଗି, ନିଶ୍ଚିତ ଭାବେ ତାମାନେ ପ୍ରଭାବ ପଡ଼ିଛି। 2 ନମ୍ବର ଅପରାଧ ତ ମୋର ନାଁରେ ବି ଅଛେ, କେସ୍ ତ ମୋର ନାଁରେ ବି ଅଛେ, ମୁଁ ନାଇଁ ଅଭିଯୁକ୍ତ କହି ନେବାର, ଆମେ ତ ପ୍ରଣବ ପ୍ରକାଶ ଦାସଙ୍କୁ ଅଭିଯୁକ୍ତ ନେଇ କହିବାର, ଆମେ ତ ଦେବୀ ମିଶ୍ରଙ୍କୁ ଅଭିଯୁକ୍ତ ନେଇ କହିବାର, ଆମେ ତ ସେ କଟକ ଚୌଦ୍ୱାର ଯେନ୍ ବିଧାୟକ ଅଛନ୍ ବିଶ୍ୱାସ ଆଜ୍ଞା, ତାଙ୍କୁ ତ ଅଭିଯୁକ୍ତ ନେଇ କହିବାର, ପ୍ରଭାତ ବିଶ୍ୱାସ ଇଟା ଅଭିଯୁକ୍ତ କୁହାଯାଏ, ଅପରାଧୀକୁ ଅଭିଯୁକ୍ତ କେବେ କହିବେ? ଯେତିକି ବେଳେ କୋର୍ଟରୁ କନଭିକ୍ସନ୍ ହେବା। ଆପଣ ଆଇରନ୍ ଓର୍ କି କୋଇଲା କାଙ୍କଡ଼ା ଚୁରେଇକି ନେଉଥିଲେ, ଜାହାଜଟା ବୁଡ଼ିଗଲା କାହାଟା ବୋଲି ସବୁ ଜାଣୁଛନ୍? ପ୍ରଣବ ପ୍ରକାଶ ଦାସ ଯଦି ଇନଭଲ୍ଭ, ଆମେ ତ ଅଭିଯୁକ୍ତ ନେଇ କହିବା, ଅଭିଯୋଗ ଅଛି। ତ ଜୟନାରାୟଣ ମିଶ୍ରଙ୍କ ନାଁରେ ଅଭିଯୋଗ ଅଛି, ଅଭିଯୋଗ ତ ଆପଣ ଆଜି ମନରେ କୋଡ଼ିଏଟା କରିବେ। କଲେକ୍ଟର ଇସ୍ୟୁରେ 2013-12 କାଣ ହେଇଥିଲା ଘଟଣା ଆଜ୍ଞା, ମୁଇଁ କାଣ ତାକୁ ଛିଇଥିଲି ଆଜ୍ଞା? ଆମେ ତାକୁ ପଚାରୁ, ମୋର ନାଁରେ 354 ଆଉଟରେଜିଂ ମୋଡେଷ୍ଟି ଉପରେ ଓମେନ୍, ମୋ ନାଁରେ 307 ଆଟେମ୍ପ୍ଟେଡ୍ ମର୍ଡର, କାଣ କହିଲି ଆଜ୍ଞା? ଚକୁ ଫୁସି ଦେଲି କି ମାରିଦେ, ମୁଁ ତ ଛେକିଲି ତାଙ୍କୁ ପଚାରି। ସରକାର ଅଛେ, ପ୍ରଶାସନ ଅଛେ, ଆପଣଙ୍କ ନାଁରେ ବି ଦୋଷଟା ଦେଇଦେବେ, ଦଫାଟେ ଲଗେଇଦେବେ, କେସ୍ଟେ କରିଦେବେ, ଦ୍ୟାଟ୍ ଇଜ୍ ନଟ୍ ଅଭିଯୁକ୍ତ। ସେଟା ଯେତେବେଳେ କୋର୍ଟ ଅଫ୍ ଲ କନଭିକ୍ସନ୍ କରିବା ତେବେ ଆମେ କହିପାରମା। ଲାଲୁ ଯାଦବକେ ଆମେ କହୁଛୁ ଅଭିଯୁକ୍ତ, କାହିଁକି ସେ କୋର୍ଟ ଅଫ୍ ଲରେ କନଭିକ୍ସନ୍ ହେଇଛନ୍। ଅପରାଧୀ ମାମଲା ଥିବା ଅଭିଯୋଗ କହିବେ, ଅଭିଯୋଗ କହିପାରମା, ଆଉ ଅଭିଯୋଗ ଉପରେ ମୁଇଁ ଖୋଲିକିରି କହିସାରିଛେ କେନ୍ତା ମିଛ ମାମଲା କରିଛନ୍ ଜନରାଣ ମିଶ୍ରଙ୍କ ନାଁରେ, ମୁଁ ଅଲରେଡି କହିସାରିଛେ। ଆପଣ ବିଧିବଦ୍ଧ କାଉନସିଲ ଦିନ କ୍ୟାବିନେଟରେ ଏପ୍ରୁଭ କରିକିରି ନେଇକିରି ଜିଏସ୍ଟି କାଉନସିଲରେ ତାଙ୍କର ପଦାଧିକାରୀ ଯିବେ, ସେନ ବସ୍ବେ, ସେନ ଏଜେଣ୍ଡାରେ ଇନକ୍ଲୁଡିଂ କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଗରୁ ବି କହିଛନ୍, ଆପଣ ବିଧିବଦ୍ଧ ଭାବେ ପ୍ରପୋଜାଲ ଜିଏସ୍ଟି କାଉନସିଲରେ ପକାଉନ୍, କେନ୍ଦ୍ର ସରକାର ତାର ବିଚାର ନିଶ୍ଚୟ କରୁ, ଏଟା କୁହାଯାଇଛି। ଓଡ଼ିଶା ସରକାର ବିଧିବଦ୍ଧ ଭାବେ କାଉନସିଲରେ ପକାବନି, ଚିଠି ଖଣ୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀ 2 ଜିନିଷରେ ଆଜ୍ଞା ଏକ୍ସପର୍ଟ, ଆଗ ଚିଠି ଦେଖିବେ, ଦୁଇ ଦିନ ତିନି ଦିନ କାଇଁ ଭିଡ଼ିଓରେ ସେ ବୁଢ଼ାପଟାରେ ଲେଖିଲାଟା ପଢ଼ବେ, ଇଥିରେ ଏକ୍ସପର୍ଟ। କିନ୍ତୁ ଗ୍ରାଉଣ୍ଡରେ କାମ କରିବି, ନେଇକିରି ବସିକିରି କାମ କରମି, ସେ ଶକ୍ତି ତାଙ୍କର ଆଉ ନାହିଁ ନ, ଆଉ ସେ ଶକ୍ତି ଗୁଡାକ ଅପହରଣ କରି ନେଇଛନ୍ ଜଣେ ଅଣ ଓଡ଼ିଆ ଶାସକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।